ବାଇକ୍ ପଛରେ ବସୁଥିଲେ ସାବଧାନ, ଏଣିକି ପଛରେ ବସିଲେ ବି ହେଲମେଟ୍ ଜରୁରୀ। ଖାଲି ଫାଇନ୍ ନୁହେଁ, ବାତିଲ ହେବ ଲାଇସେନ୍ସ। କେବଳ ଚାଳକର ସୁରକ୍ଷା ନୁହେଁ, ପଛରେ ବସୁଥିବା ବ୍ୟକ୍ତିଙ୍କ ସୁରକ୍ଷା ମଧ୍ୟ ଜରୁରୀ। ସେଥିପାଇଁ ଉଭୟ ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତିଙ୍କ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛି ପରିବହନ ବିଭାଗ, ଯେଉଁଥିରେ କୁହାଯାଉଛି ସୁରକ୍ଷାକୁ ଗୁରୁତ୍ୱ ଦେଇ ଚାଳକ ଓ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ। କୌଣସି ପରିସ୍ଥିତିରେ ବି ଯଦି ଏହି ନିୟମକୁ ଖିଲାପ କରାଯାଏ, ତେବେ ଚାଳକର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। କିନ୍ତୁ ନିୟମ ଲାଗୁ ପରେ ବି ବାଇକ୍ରେ ବସିଥିବା ବହୁତ ଲୋକଙ୍କୁ ବିନା ହେଲମେଟ୍ରେ ଦେଖିବାକୁ ମିଳିଥିଲା। ଠିକ୍ ତ ନିୟମଟା, ହେଲମେଟ୍ ଯଦି ନ ପିନ୍ଧିବ ଲାଇସେନ୍ସ କ୍ୟାନସେଲ ହେଇଯିବ। ହଁ, ସିଓର ତମେ ଦୁଇ ଜଣ ବସିଛ, ପିନ୍ଧିନ, କିଛି ନିୟମ ବିଷୟରେ ଯେମିତି ଜାଣି ଅବଗତ ଅଛ ନା? ହଁ, ନିୟମ ତ ଜାଣିଛି, ବଟ୍ କିନ୍ତୁ ହେଲମେଟ୍ଟା ମୁଁ ପିନ୍ଧିଛି, ସେ ଆଜି ପର୍ଯ୍ୟନ୍ତ ହେଲମେଟ୍ ପିନ୍ଧିନି, ସେଇଟା ଆଗକୁ ଏମିତି ଭୁଲ ହବ, ଆଗକୁ କେବେ ଭୁଲ ହବନି। ଗତକାଲି କଟକ ଆର୍ଟିଓ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 42 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ଏବେ ସୁଦ୍ଧା ସତର୍କ ହେଉନାହାନ୍ତି ଲୋକେ। ବର୍ତ୍ତମାନ ଯେଉଁ କଡ଼ା ନିୟମ ଲାଗୁ ହୋଇଛି, ତାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। ବିନା ହେଲମେଟ୍ରେ ଏଣିକି ଖାଲି 1000 ଟଙ୍କା ଫାଇନ୍ ନୁହେଁ, ଲାଇସେନ୍ସ ବାତିଲ ହେବ ବୋଲି ପରିବହନ ବିଭାଗ ସତର୍କ କରିଛି। ସେପ୍ଟେମ୍ବର 1 ତାରିଖରେ ନୂଆ ନିୟମ ଆଣିଥିଲେ ରାଜ୍ୟ ସରକାର, ତେବେ ସେଥିରେ ଆଗରୁ ବିନା ହେଲମେଟ୍ରେ 1000 ଫାଇନ୍ ଥିଲା। ଏବେ ଖାଲି ଫାଇନ୍ରେ ଚଳିବନି, ବାତିଲ ହେବ ଲାଇସେନ୍ସ। ସାଧାରଣ ଭୁଲ ପାଇଁ 500 ଟଙ୍କା ଜରିମାନା ହେଉଥିବା ବେଳେ ବୈଧ କାଗଜ ଏବଂ ଲାଇସେନ୍ସ ନଥିଲେ, 5000 ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ 1000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅଗଷ୍ଟ।